ଦେଖିଲେ ଦେଖିକି ଲାଗୁଛି ଏଇଟା ପାହାଳ ରସଗୋଲା ପରି ହେଇଛି କି। ଆଚ୍ଛା ନହେଲେ ଗୋଟେ ଚାଖିକି କୁହନ୍ତୁ, ଦେଖିଲେ କଲର୍ ତ ପରଫେକ୍ଟ ଆସିଛି। ଆଚ୍ଛା ଚାଲିଲେ ମୁଁ କାଟିକି ନହେଲେ ଆପଣଙ୍କୁ ଦେଖାଉଛି ଯେ ଆମ ରସଗୋଲାଟା ଠିକ୍ ପାହାଳ ରସଗୋଲା ଭଳିଆ ହେଇଛି କି ନାହିଁ। କାଟିଲା ବେଳକୁ କେତେ ସଫ୍ଟ ଦିଶୁଛି ନା, ବିଶ୍ୱାସ କରିବେନି ବହୁତ ସଫ୍ଟ ହେଇଥିଲା ବି। ଆଉ ଦେଖିଲେ କେତେ ସ୍ପଞ୍ଜି ବି ହେଇଛି, ଦେଖିପାରୁଛନ୍ତି। ଜୟ ଜଗନ୍ନାଥ, ମୁଁ ଝିଲି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ ଓଡ଼ିଆ ଛୁଙ୍କକୁ। ତାହେଲେ ଚାଲନ୍ତୁ ଆଜି ବନେଇବା ପାହାଳ ରସଗୋଲା, ଯେଉଁଥିପାଇଁ ମୁଁ ଏଠି 1.5 ଲିଟର କ୍ଷୀର ନେଇଛି। ଏମିତି ତ ମୁଁ ଫୁଲ୍ କ୍ରିମ୍ କ୍ଷୀର ନେଇଛି, ଯଦି ଆପଣମାନେ ପୁରା ଗାଈ କ୍ଷୀର ପାଉଛନ୍ତି ତାହେଲେ ଗାଈ କ୍ଷୀରରେ ବି ବନାନ୍ତୁ, ବହୁତ ବଢ଼ିଆ ରସଗୋଲା ବନିବ। ଫୁଲ୍ କ୍ରିମ୍ ମାନେ ଯେଉଁ ନାଲି ପ୍ୟାକେଟ୍ କ୍ଷୀର ମିଳେ ସେଇଟା ହେଉଛି ଫୁଲ୍ କ୍ରିମ୍। ଗୋଟେ ଲେମ୍ବୁ ନେବା କି ମାନେ ଆମ କ୍ଷୀରକୁ ଛିଣ୍ଡେଇବା ପାଇଁ, ଆପଣମାନେ ଲେମ୍ବୁ ବଦଳରେ ଭିନେଗାର ବି ୟୁଜ୍ କରିପାରିବେ। ଲେମ୍ବୁକୁ ଭଲ ଭାବରେ ଚିପୁଡ଼ି ସାରିଲା ପରେ ଯେତକ ମଞ୍ଜି ଦେଖନ୍ତୁ ପଡ଼ିଛି ସବୁ ମଞ୍ଜିକୁ ବାହାର କରିଦେବା। ବାହାର କରିସାରିଲା ପରେ ଏବେ ଏଥିରେ ଯେତିକି ଲେମ୍ବୁ ଥିଲା ତାର 3 ଗୁଣା ପାଣି, ମାନେ 2 ଚାମଚ ଯଦି ଲେମ୍ବୁ ଅଛି ଆମେ ସେଥିରେ 6 ଚାମଚ ପାଣି ମିଶେଇବା। ଠିକ୍ ଭିନେଗାରର ବି ଯଦି ସଲ୍ୟୁସନ୍ ବନେଇବେ ଏମିତି 2 ଚାମଚ ଭିନେଗାରରେ 6 ଚାମଚ ପାଣି ଦେଇକି ତାର ଗୋଟେ ସଲ୍ୟୁସନ୍ ବନେଇବେ। କ୍ଷୀର ଫୁଟିଗଲାଣି, ଗ୍ୟାସ୍କୁ ପୁରା ଲୋ କରିଦେଇକି ଟିକେ ଗୋଳେଇ ଦେବା। ଏବେ ଏଇ ଯେଉଁ ଲେମ୍ବୁର ଯେଉଁ ସଲ୍ୟୁସନ୍ ବନେଇଛନ୍ତି ଆମେ ତାକୁ 3 ଭାଗରେ ଉପରେ ପକେଇବା। ଥରେ ପକେଇକି ତାକୁ ଏମିତି ଟିକେ ଗୋଳେଇ ଦେବା, ତାପରେ 30 ସେକେଣ୍ଡ ଛାଡ଼ିଦେବା, ପୁଣି ଥରେ ଆଉ ଥରେ ପକେଇବା। ଏହାଦ୍ୱାରା କ'ଣ ହେବ ନା ଆମ ଛେନା ଧୀରେ ଧୀରେ ଛିଣ୍ଡିବ। ଗ୍ୟାସ୍ର କୌଣସି ଆବଶ୍ୟକତା ନାହିଁ, ଯଦି ଆପଣମାନେ ସ୍ଲୋ କରିଛନ୍ତି କିଛି ଅସୁବିଧା ନାହିଁ, ନହେଲେ ବନ୍ଦ କରିଦେଲେ ବି ପୁରା ଚଳିବ। ଏବେ ଧୀରେ ଧୀରେ 3 ଥର ପକେଇ ସାରିଲା ପରେ ଆପଣମାନେ ଦେଖିପାରୁଥିବେ ଛେନା ବହୁତ ବଢ଼ିଆ ଭାବରେ ଆମର ଛିଣ୍ଡିଗଲାଣି, ମାନେ କ୍ଷୀର ଛିଣ୍ଡିଗଲାଣି, ଛେନା ଅଲଗା ହେଇଗଲାଣି। ପାଣିର କଲର୍ ଯେତେବେଳେ ଏମିତି ଆସିଯିବ, ଦେଖନ୍ତୁ ଭଲ କି ମୁଁ ଦେଖାଉଛି, ପାଣିର କଲର୍ ଯେମିତି ଏମିତି ଆସିଯିବ ସେତେବେଳେ ଆପଣମାନେ ବୁଝିଯିବେ ଯେ ଛେନା ଆମର ପରଫେକ୍ଟ ଛିଣ୍ଡିଛି। ସାଙ୍ଗେ ସାଙ୍ଗ ଛେନାକୁ ଆମେ ପାଣିରୁ ଅଲଗା କରିଦେବା, ନହେଲେ କ'ଣ ହେବ ନା ଗରମ ପାଣିରେ ଛେନା ରହିକି ଛେନା ବହୁତ ଟାଣ ହେଇଯିବ। ତ ଏବେ ଆମେ କ'ଣ କରିବା, ସେ ଛେନାକୁ ମାନେ ଏମିତି ଆମେ ଗୋଟେ କପଡ଼ାରେ ଏମିତି ଛାଣି ନେବା। କପଡ଼ାରେ ଛାଣି ସାରିଲା ପରେ ଏବେ ତାକୁ ମୁଁ ଯେମିତି କହିଲି ଗରମ ପାଣିରେ ରଖିବାକୁ ଦେବାନି, ତ ସାଙ୍ଗେ ସାଙ୍ଗେ ଏମିତି ଉଠେଇ ନେବା। ଉଠେଇ ସାରିକି ବହୁତ ଗରମ ଅଛି ସେଇଥିପାଇଁ ସାବଧାନରେ କରିବେ, ନହେଲେ ଏମିତି ଚିମୁଟା ସହାୟତାରେ ଏମିତି ଟିକିଏ ଚିପୁଡ଼ି ଦେବେ। ଆପଣମାନେ ଚାହିଁଲେ 1 ଘଣ୍ଟା ପର୍ଯ୍ୟନ୍ତ ଏହାକୁ କେଉଁଠି ଟାଙ୍ଗି ପାରିବେ, କିନ୍ତୁ ମୁଁ ଯେମିତିକି ଆଜି ସାଙ୍ଗେ ସାଙ୍ଗେ ବନାଉଛି ସେଥିପାଇଁ ଏମିତି ଜାଲିରେ ରଖିକି ଏମିତି ବାସ୍ ଟିକେ ରଖିଦେବି। ଆଉ ଏଇ ଯେଉଁ ପାଣି ୟାକୁ ବିଲକୁଲ ଫିଙ୍ଗିବେନି, ୟାକୁ ସାଇଡ଼୍ କରିଦେଉଛି। ଏବେ ଏଇ ଯେଉଁ ଛେନାକୁ ଆମେ ଏମିତି ମୋଡ଼ିକି ଟିକେ କ'ଣ କରିବା ନା ଏମିତି ହାତରେ ଦାବି ଦେବା। ଏ ଦେଖନ୍ତୁ ଏମିତି ମୁଁ ହାତରେ ଦାବି ଦେଉଛି, ଯାହାଦ୍ୱାରା କ'ଣ ହେବ ନା ତାର ଏକ୍ସେସ୍ ପାଣି ବାହାରିଯିବ। ଏଇଟା ତ ମୁଁ ଚିମୁଟାରେ ଚିପୁଡ଼ି ସାରିଛି, ଆଉ ବାକି ଯାହା ଏମିତି ବାହାରିଯିବ ୟାକୁ ଏମିତି ରଖୁଛି। କିନ୍ତୁ ଆମର ଯେଉଁ ଛେନା ପାଣି ତା ଦେହରେ ଆପଣମାନେ କାଞ୍ଜି କରିପାରିବେ, ଡାଲିରେ ଦେଇପାରିବେ, ତରକାରୀରେ ଝୋଳ କରିବା ପାଇଁ ୟୁଜ୍ କରିପାରିବେ, ବହୁତ ପୌଷ୍ଟିକ, ସେଇଥିପାଇଁ ଫୋପାଡ଼ିବେନି। ସିରା ବନେଇବା ପାଇଁ ଆଗେ କ'ଣ କରିବା, ଆମେ ଏଠି 4 ଛୋଟ ଚାମଚ ମୁଁ ଚିନି ନେଇଛି, ତାକୁ ଆଗେ ଟିକେ ପୋଡ଼ିବା। ପୋଡ଼ିବା ପାଇଁ କ'ଣ କରିବା ନା ଫ୍ଲେମ୍କୁ ମିଡ଼ିୟମ୍ ରଖିକି ଏମିତି ଟିକେ ତାକୁ ଭାଜିବା, ଯେପର୍ଯ୍ୟନ୍ତ କି ଚିନି ଟିକେ ମେଲ୍ଟ କରିବା ଆରମ୍ଭ ନ ହେଇଛି, କାହିଁକିନା ଆମେ ଏଠି ବିଲକୁଲ ପାଣି ଦେଇନି, ସେଥିପାଇଁ ଟିକେ ଏମିତି ଭାଜିଦେବା। ଆଉ ଏବେ ଆପଣମାନେ ଦେଖିପାରୁଥିବେ ଚିନି ମେଲ୍ଟ ହେବା ଆରମ୍ଭ ହେଇଗଲାଣି। ଏଇ ଯେଉଁ ପ୍ରୋସିଜିଓରଟା ବେଶୀରୁ ବେଶୀ ହେଲେ 1 ମିନିଟ୍ ଲାଗିବ, ଜମା ବେଶୀ ନାହିଁ। ଆଉ ଏବେ ଚିନି ମେଲ୍ଟ ହେଇଗଲାଣି, ଆଉ ଟିକେ ଭାଜିବା ଯେମିତିକି ଚିନିର କଲର୍ ଟିକେ ଡାର୍କ ହେଇଯିବ। ଏବେ ଦେଖିପାରୁଛନ୍ତି ତ ଆମ ଯେଉଁ କ୍ୟାରମେଲ ସେଇଟା ତିଆରି ହେଇଗଲା। ଏବେ ଏଥିରେ ଆମକୁ ପାଣି ଦେବାର ଅଛି, ଗୋଟେ ଜିନିଷ ସାବଧାନୀରେ ପାଣି ଦେବେ, କାହିଁକି ନା ଯେମିତି ଗରମ ମାନେ ତେଲରେ ପାଣି ପଡ଼ିଗଲେ ଯେମିତି ଫୁଟେ ସେଇଭଳି ଏଇଟା ଟିକେ ହେଇଯାଏ, ସେଇଥିପାଇଁ ଗୋଟେ କପ୍ ପାଣି ପୁରା ଧୀରେ ଧୀରେ। ଆପଣମାନଙ୍କୁ ଲାଗୁଥିବ ଚିନି ତଳେ ଏମିତି ଟାଣ ହେଇଗଲା ବସିଗଲା, ବ୍ୟସ୍ତ ହୁଅନ୍ତୁନି, ଯେତେବେଳେ ଆମ ସିରା ଫୁଟିବ ଏ ଚିନି ବି ଧୀରେ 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 ପୁରା ମିଶିଯିବ ଆମ ସିରା ସାଙ୍ଗରେ, ଆଉ ଆମ ସିରାର ବଢ଼ିଆ କଲର୍ ଆସିବ। ଏବେ ଏଥିରେ ମୁଁ ଆଉ ବାକି 2 ମାନେ ପ୍ରଥମେ ତ 1 କପ୍ ପାଣି ଦେଇଥିଲି, ଏବେ ଆଉ 2 କପ୍ ପାଣି ଦେଇ ଦେଉଛି।
ତିନି କପ୍ ପାଣି ଦେଇକି ଟିକେ ଭଲକି ଗୋଳେଇ ଦବା। ଯଦି ଆପଣଙ୍କର ସେ ଯେଉଁ କ୍ୟାରମେଲ୍ ଉଠୁନି, ଜମା ବ୍ୟସ୍ତ ହୁଅନ୍ତୁନି, ଯେତେବେଳେ ପାଣି ମାନେ ଚିନି ପକେଇକି ସିରା ଫୁଟିବ ନା, ଧୀରେ ଧୀରେ ଆପେ ଆପେ ମାନେ ପୁଣି ଥରେ ଯେଉଁ ସେ ମିଶିଯିବ ଆପେ ଆପେ ପାଣି ସାଙ୍ଗରେ। ଗୋଟେ କପ୍ ଚିନି, ଗୋଟେ କପ୍ ଚିନି ଦବା। ତ ଆପଣମାନେ ମୋ ରାସିଓ ବୁଝିଗଲେ, ଗୋଟେ କପ୍ ଚିନିକୁ ତିନି କପ୍ ପାଣି। ଏବେ ଆମକୁ ଆଉ କିଛି କରିବାର ନାହିଁ, ଚିନି ଆଉ ପାଣିକୁ ଫୁଟିବାକୁ ଦେବାର ଅଛି। ଆଜି ଆମେ ମହାପ୍ରଭୁଙ୍କ ପାଇଁ ଭୋଗ ବନାଉନାହାନ୍ତି, ସେଥିପାଇଁ ମୁଁ ଆଜି ଫ୍ଲେଭର ପାଇଁ ଏଠି ଚାରିଟା ଗୁଜୁରାତିକୁ କୁଟିକି ଏମିତି ପକେଇ ଦେଉଛି ଆମ ରସଗୋଲାରେ ଫ୍ଲେଭର ଆସିବ ବୋଲି। କିନ୍ତୁ ଆଗରୁ ଆମେ ଯେଉଁ ରସଗୋଲା ବନେଇଥିଲେ ସେଇଟା ମହାପ୍ରଭୁଙ୍କ ପାଇଁ ଭୋଗ ବନିଥିଲା, ସେଥିପାଇଁ ମୁଁ ସେଥିରେ ଗୁଜୁରାତି ପକେଇ ନଥିଲି। ଛେନାରୁ ଏବେ ଦେଖନ୍ତୁ, ମୁଁ ଚିପୁଡ଼ିକୁ ଦେଖୁଛି, ବିଲକୁଲ ପାଣି ଆଉ ବାହାରୁନି। ତ ଏଇ ଛେନାକୁ ଏବେ ଆମେ ଗୋଟେ ବଡ଼ ଥାଳିକୁ କାଢ଼ି ନେବା। ଥାଳିକୁ କାଢ଼ି ଦେଇକି ୟାକୁ ଟିକେ ଖଣ୍ଡ ଖଣ୍ଡ କରିଦେବା, ମାନେ ଖେଳେଇ ଦେବା ହାତରେ, ଏମିତି ମାନେ ଏମିତି ଚକଟିକି ଟିକେ ଭାଙ୍ଗି ଦେବା ତାକୁ। ଦେଖିପାରୁଛନ୍ତି ତ, ଏମିତି ଭାଙ୍ଗି ଦେଲେ କ'ଣ ହେବ ନା, ଆମକୁ ଆମ ପାପୁଲିରେ ଚକଟିବାକୁ ଇଜି ହେବ। ଏବେ ଭାଙ୍ଗି ଦେଲି, ଚାଲନ୍ତୁ ଆମ ଯେଉଁ ମାନେ ହାତରେ ଏଇ ପାପୁଲିର ଏଇ ପୋର୍ସନରେ ଆମକୁ ତାକୁ ଘଷି ଘଷି ଏବେ ଚକଟିବାର ଅଛି, ଯେଉଁଟାକି ରସଗୋଲାର ମେନ୍ କାମ। କିଛି ନହେଲେ ମାନେ 10 ମିନିଟ୍ ଖଣ୍ଡେ ଏମିତି ଆମକୁ ଚକଟିବାକୁ ପଡ଼ିବ। 10 ମିନିଟ୍ ପରେ ଆପଣ ଦେଖନ୍ତୁ ପୁରା ଥାଳିରୁ ଆମ ଛେନା ଛାଡ଼ୁଛି, ୟା ଅର୍ଥ ଛେନା ବଢ଼ିଆକି ଦଳି ହେଇଗଲାଣି। ଏବେ ଏଥିରେ ଗୋଟେ ବଡ଼ ଚାମଚ ସୁଜି ଦେଇକି ତାକୁ ଆମେ କ'ଣ କରିବା, ପୁଣି ଥରେ ଆଉ ମାନେ 2ରୁ 3 ମିନିଟ୍ ଚକଟିବା, ଯେମିତିକି ଆମ ସୁଜି ପୁରା ଛେନା ସାଙ୍ଗରେ ମିଶିଯିବ। ଚକଟିବା ପ୍ରୋସିଜିଅରଟା ସେମିତି ରହିବ, ଘଷି ଘଷି ଚକଟିଲେ କ'ଣ ହେବ ନା, ଛେନାଟା ବହୁତ ଫାଇନ୍ ବନିବ। ଏବେ ଦେଖିପାରୁଥିବେ ହେଇଗଲାଣି ପୁରା। ଏବେ ଚାଲନ୍ତୁ, ଆମର ତ ଛେନା ଚକଟା ହେଇଗଲା, ଗୋଟେ ଗୁଳା କରିକି ଦେଖିବା। ଯଦି କ୍ରାକ୍ ନ ଆସୁଥିବ ତାହେଲେ ଜାଣିବେ ଯେ ଆପଣଙ୍କର ରସଗୋଲା ପାଇଁ ମାନେ ଛେନାର ଯେଉଁ ଚକଟାଟା ପରଫେକ୍ଟ ହେଇଛି। ହେ ଦେଖନ୍ତୁ ଆପଣଙ୍କୁ କ୍ରାକ୍ ଦିଶୁଛି ନା, ତାକୁ ଆଉ 2 ମିନିଟ୍ ଚକଟିବା। ସେ କ୍ରାକ୍ ଆସିଲେ କ'ଣ ହେବ ନା, ଆମ ଛେନା ମାନେ ଆମ ରସଗୋଲାଟା ଫାଟିବାର ଚାନ୍ସ ରହିବ ଶିରାରେ, ସେଇଥିପାଇଁ ଛେନାକୁ ବହୁତ ବଢ଼ିଆକି ଚକଟାଯାଏ। ଏବେ ଆଉ ଗୋଟେ ନେଉଛି, ଆଉ ଗୋଟେ ନେଇକି ଏବେ ଦେଖନ୍ତୁ ହାତରେ ସେମିତି ଦାବିକି ଗୁଳା କରିବା, ଯେମିତିକି 2ଟା ପାପୁଲି ସହାୟତାରେ। ଏବେ ଦେଖିଲେ ବିଲକୁଲ ଭି କ୍ରାକ୍ ନାହିଁ, ୟା ଅର୍ଥ ଆମର ଯେଉଁ ଛେନାର ଯେଉଁ ମାନେ ଆମେ ଯେଉଁ ଚକଟାଟା କରିଛନ୍ତି ପରଫେକ୍ଟ ହେଇଛି। ମୁଁ ଆଗେ ଇକ୍ୱାଲ ଭାବରେ ଏମିତି ଡିଭାଇଡ୍ କରିଦେଲି, ତାପରେ ଏବେ ସବୁ ବଲ୍କୁ ହାତରେ ଏମିତି ଗୋଲ କରି କରି ଆମର ରସଗୋଲା ବନେଇ ନେବା। ସେପଟେ ତ ଆମେ ସିରା ବସେଇ ଦେଇଛନ୍ତି, ଯେତେବେଳେ ଚିନି ସିରାରେ ବସିକି ମାନେ ପୁରା ଫୁଟିଗଲା, ମୁଁ ତାପରେ କ'ଣ କରିଥିଲି ନା, ଫ୍ଲେମ୍କୁ ଲୋ କରିଦେଇଥିଲି। କିନ୍ତୁ ଲୋ ଫ୍ଲେମ୍ରେ ତ ସିଏ ଆମର ରସଗୋଲା ପକେଇବାନି ନା, ଏବେ ଫ୍ଲେମ୍କୁ ହାଇ କରିଦେବା। ଆଉ ହାଇ କରିକି ତାପରେ ଏବେ କ'ଣ କରିବା, ଆମେ ସେଥିରେ ରସଗୋଲା ପକେଇବା। ବାସ୍ ଏମିତି ସବୁ ରସଗୋଲା ପକେଇଦେବା। ପକେଇ ସାରିଲା ପରେ 2 ମିନିଟ୍ ଆମକୁ ଏମିତି ଖୋଲା ଫ୍ଲେମ୍ରେ ମାନେ ଖୋଲା କଢ଼େଇ, ଯେମିତିକି ଢାଙ୍କୁଣୀ ଲଗେଇବାନି, ଆଉ ହାଇ ଫ୍ଲେମ୍ରେ ଆମେ ଏହାକୁ 2 ମିନିଟ୍ ଫୁଟେଇବା, ପୁରା 2 ମିନିଟ୍। 2 ମିନିଟ୍ ପରେ ଆପଣମାନେ ଦେଖନ୍ତୁ ହାଲକା ହାଲକା ହାତରେ ଟିକେ ଏମିତି ଅଲଗା କରିବା, ନହେଲେ କ'ଣ ହେବ, କାଳେ ଲାଗିଯିବ, ମଝିକୁ ଟିକେ ଏମିତି କରିଦେବା। କରିଦେଇକି ଏବେ ଆମେ ଢାଙ୍କୁଣୀ ଲଗେଇକି ମାନେ କଢ଼େଇର ଢାଙ୍କୁଣୀ ଲଗେଇଦେବା, ଆଉ ଢାଙ୍କୁଣୀ ଲଗେଇକି ପୁରା 5 ମିନିଟ୍ ପର୍ଯ୍ୟନ୍ତ ହାଇ ଫ୍ଲେମ୍ରେ ଫୁଟେଇବା। ଫ୍ଲେମ୍କୁ ବିଲକୁଲ ମିଡ଼ିୟମ୍ କରିବେନି, ହାଇ ଫ୍ଲେମ୍ରେ 5 ମିନିଟ୍। ଆପଣମାନେ ଦେଖିପାରୁଛନ୍ତି ଢାଙ୍କୁଣୀ ଲଗେଇବା ଦ୍ୱାରା କେମିତି ଆମର ଫେଣ ଉପରକୁ ଆସୁଛି, ଫେଣ ଉପରକୁ ଆସିଲେ ହିଁ ରସଗୋଲା ପରଫେକ୍ଟ ହୁଏ। ଏବେ ଢାଙ୍କୁଣୀ ଖୋଲିକି ମୁଁ ଆପଣମାନଙ୍କୁ ଦେଖାଉଛି, ଦେଖିଲେ ଆମ ରସଗୋଲାରେ ହାଲକା ହାଲକା କଲର୍ ବି ଆସିଯାଇଛି, ଆମେ ଚିନିକୁ ଯେଉଁ କ୍ୟାରାମେଲ୍ କରିଥିଲେ ସେଇଥିପାଇଁ। ଟିକେ ଟିକେ ଏମିତି ମଝିକୁ କରିଦେବା, ଯାହାଦ୍ୱାରା କ'ଣ ହେବ କି ରସଗୋଲା ଆମର ମାନେ ଓଲଟି ବି ଯିବ। ଏବେ ଢାଙ୍କୁଣୀ ଲଗେଇକି ଆଉ 2 ମିନିଟ୍
ଏମିତି ମିଡିୟମ ଫ୍ଲେମ ଇଏ ସରି ହାଇ ଫ୍ଲେମରେ ହିଁ ଫୁଟେଇବା। 2 ମିନିଟ୍ ଫୁଟେଇ ଦେଲି। ଆପଣ ସାଇଜ୍ ଦେଖିପାରୁଥିବେ ରସଗୋଲାର ସାଇଜ୍ କେମିତି କେତେ ବଡ଼ ହେଇଛି ପୁରା ଦେଖିପାରୁଛନ୍ତି ନା? ଦେଖନ୍ତୁ 2 ମିନିଟ୍ ପରେ ଆଉ ଢାଙ୍କୁଣୀ ଲଗେଇବାନି, ମାନେ ଟୋଟାଲ 7 ମିନିଟ୍ ପରେ ଆମେ ଆଉ ଢାଙ୍କୁଣୀ ଲଗେଇବାନି। ଏମିତି ମିଡିୟମ ଫ୍ଲେମରେ ଆଉ 5ରୁ 7 ମିନିଟ୍ ଏମିତି ଆମେ ଖୋଲା ଫୁଟିବାକୁ ଛାଡ଼ିଦେବା। ରସଗୋଲା ଏମିତି ଆପଣମାନେ ଦୋକାନରେ ଦେଖିଥିବେ ଏମିତି ଖୋଲା ହିଁ ଫୁଟୁଥାଏ। ବାସ୍ ଏବେ ଶିରା ବି ବହଳା ହେଇଗଲାଣି, ଟିକେ କମିଗଲାଣି, ଆଉ ରସଗୋଲାରେ ଗୋଟେ ବହୁତ ସୁନ୍ଦର କଲର୍ ବି ଆସିଗଲାଣି। ଆଉ 2 ମିନିଟ୍ ଖଣ୍ଡେ ଫୁଟେଇକି ଏବେ କ'ଣ କରିବା, ଆମେ ଗ୍ୟାସ୍କୁ ବନ୍ଦ କରିଦେବା। ଗ୍ୟାସ୍ ବନ୍ଦ କରିକି ଗୋଟେ ଜିନିଷ ଆପଣମାନେ ଧ୍ୟାନ ରଖିବେ ଯେ ଏଇ ଶିରାରେ ଏମିତି ରସଗୋଲାକୁ ପୁରା ଥଣ୍ଡା ହେବା ଯାକେ ଏମିତି ରହିବାକୁ ଦେବା, କଢ଼େଇରୁ ବିଲକୁଲ ବାହାର କରିବାନି, ଏମିତି ହିଁ ରହିବାକୁ ଦେବା। ଯେତେବେଳେ ପୁରା ରସଗୋଲା ରୁମ୍ ଟେମ୍ପରେଚରକୁ ଆସିଯିବ, ମାନେ ପୁରା ଥଣ୍ଡା ହେଇଯିବ, ସେତେବେଳେ ଗୋଟେ ଗହଳ ମାନେ ଏମିତି ବାସନ ନେବେ, କଂସା ହଉ କିମ୍ବା କୌଣସି ଆମର ବେଲା ହଉ କି ହାଣ୍ଡି ହେଲେ ବି ଚଳିବ, ସେମିତି ଗୋଟେ ଗହିରିଆ ବାସନ ନେଇକି ତା ଦେହରେ ଆମେ ରସଗୋଲା ଗୁଡ଼ିକୁ କାଢ଼ିଦେବା। ଗହିରିଆ ବାସନ ନେଲେ କ'ଣ ସୁବିଧା କି ରସଗୋଲା ଶିରାରେ ବଢ଼ିଆ କି ମାନେ ଡୁବିକି ରହିବ। ତ ଏବେ ଆପଣମାନେ ଦେଖନ୍ତୁ, ଆଉ ଗୋଟେ ଟିପ୍ ସେଠି ଦେବାକୁ ଚାହିଁବି, ରସଗୋଲା କେବେ ବି ସାଙ୍ଗେ ସାଙ୍ଗ କରିକି ସାଙ୍ଗେ ସାଙ୍ଗ ସର୍ଭ କରାଯାଏନି। ଯଦି 12ରୁ 15 ଘଣ୍ଟା ଆପଣମାନେ ଏମିତି ଶିରାରେ ଡୁବିକି ରହିବାକୁ ଦେବେ, ରସଗୋଲା ମାନେ ଏହାର କଲର୍ ବି ଆହୁରି ଡିପ୍ ହେଇକି ଆସିବ, ଆଉ ରସଗୋଲା ବହୁତ ସଫ୍ଟ ହେବ, ଆଉ ଯେଉଁ ଶିରା ଭିତରକୁ ପୁରା ଜୁସ୍ ହେଇକି ରହିବ। କେବେ ଯଦି ଘରକୁ କୁଣିଆ ଆସୁଛନ୍ତି କି ପୂଜା ପର୍ବ ଅଛି, ଆଗରୁ କରିକି ରଖିଦିଅନ୍ତୁ, କେତେ ଇଜି କହିଲେ। ମୁଁ ଏବେ କିଛି ନହେଲେ 12 ଘଣ୍ଟା ପରେ ଦେଖାଉଛି, ଦେଖିଲେ କେତେ ସଫ୍ଟ ହେଇଛି, ଦେଖୁଛନ୍ତି? ଥରେ ଟ୍ରାଏ କରନ୍ତୁ ଏଇ ଟିପ୍ସ ସବୁକୁ ନେଇକି। ଆଶା କରୁଛି ଭିଡ଼ିଓଟି ପସନ୍ଦ ଆସିଥିବ। ବହୁତ ବହୁତ ଧନ୍ୟବାଦ।